ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଉଛି ମୋନାସ୍ ମାଇଣ୍ଡ ଓମ୍ ମା। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଗଳ୍ପ, ଯାହାର ନାମ ହେଉଛି ଚମତ୍କାର। ଏହା ହେଉଛି ମୋର ନିଜସ୍ୱ ଲେଖା। ଗପଟି ଆରମ୍ଭ କରିବା ପୂର୍ବରୁ ମୁଁ କିଛି କହିବି। ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ବିଶ୍ୱନିୟନ୍ତା ଭଗବାନ ସୃଷ୍ଟିର ଭାରସାମ୍ୟକୁ ମୁଖ୍ୟତଃ ଆଦି ଏବଂ ଅନ୍ତ ଏହି ଦୁଇଟି ମାଧ୍ୟମରେ ରକ୍ଷା କରିଥାନ୍ତି। ପ୍ରେମ, ଯାହାକି ପରମ ଶବ୍ଦରୁ ଆସିଅଛି, ଏହାର ଅର୍ଥ ଶ୍ରେଷ୍ଠ। ନା ପ୍ରେମର ଅଛି ଆଦି, ନା ଅଛି ଅନ୍ତ, ଏହା ତ ଅନନ୍ତ। ପ୍ରେମ ଏମିତି ଏକ ଅନୁଭୂତି, ଯାହାଦ୍ୱାରା କି ମରୁଭୂମିରେ ମଧ୍ୟ ପଙ୍କଜର ଆବିର୍ଭାବ ହୋଇଥାଏ। ପ୍ରେମ ଦ୍ୱାରା ହିଁ ସମସ୍ତ ବନ୍ଧନର ସୃଷ୍ଟି, ପରନ୍ତୁ ପ୍ରେମ କେବେ ବି କୌଣସି ବନ୍ଧନରେ ପଡ଼ିନଥାଏ। ପ୍ରେମ ତ ମୁକ୍ତିର ମାର୍ଗ। ପ୍ରେମର ଅର୍ଥ କେବଳ ଶରୀର ଭିତରେ ସୀମିତ ନଥାଏ। ପ୍ରେମର ଅର୍ଥ ବୁଝିବାକୁ ହେଲେ ପ୍ରଥମେ ଦେହାଭିମାନକୁ ତ୍ୟାଗ କରିବାକୁ ପଡ଼ିଥାଏ। ପ୍ରେମରେ ନା ପାଇବାକୁ କୌଣସି ଆଶା ଥାଏ, ନା ହରେଇବାର ଭୟ ଥାଏ, କାରଣ ପ୍ରେମ ଭିତରେ ହିଁ ସବୁ ଜିନିଷ ଥାଏ। ପ୍ରେମ ତ ସମର୍ପଣର ହିଁ ଅନ୍ୟ ଏକ ନାମ, ସେଇ ସମର୍ପଣ ଯାହା ବଦଳରେ କିଛି ପାଇବାର ଇଚ୍ଛା ରୁହେ ନାହିଁ। ପ୍ରେମ ତ ବିଶ୍ୱାସର ଏକ ନାଁ, ଯେଉଁଥିରେ କ୍ରୋଧ କିମ୍ବା ଅବିଶ୍ୱାସର ପ୍ରଶ୍ନ ହିଁ ଉଠେ ନାହିଁ। ପ୍ରେମ ତ ଏକ ଶୀତଳ ପବନ ଭଳି ହୋଇଥାଏ, ଯାହା ପୂର୍ବରୁ ବି ଥିଲା, ଏବେ ବି ଅଛି ଏବଂ ସବୁଦିନ ପାଇଁ ରହିବ। ପ୍ରେମ ଏଇଠି ଥାଇକି ବି ଦେଖାଯାଏ ନାହିଁ ଏବଂ ଯେତେବେଳେ ଲାଗେ ନାହିଁ ବୋଲି ସେତେବେଳେ ବି ଥାଏ। ବାସ୍, ଏହାକୁ ଅନୁଭବ କରିବାର ଆବଶ୍ୟକତା ରହିଛି। ପ୍ରେମ ବିନା ଏହି ସଂସାରର ଚକ୍ର ଗୋଟିଏ ମୁହୂର୍ତ୍ତ ପାଇଁ ବି ଚାଲିପାରିବ ନାହିଁ। ପ୍ରେମ କିଛି ନା କିଛି ରୂପରେ ମନୁଷ୍ୟ ସହିତ ରହିଥାଏ ଏବଂ ମନୁଷ୍ୟ ସହିତ ହୋଇଥାଏ। ପ୍ରେମ ଅନ୍ୟ ରୂପରେ ହୋଇଥିବା କାରଣରୁ ତାହା ଆମକୁ ଦେଖାଯାଏ ନାହିଁ। ଯେପର୍ଯ୍ୟନ୍ତ ଏହି ସଂସାର ଅଛି, ସେପର୍ଯ୍ୟନ୍ତ ପ୍ରେମ ଅଛି ଏବଂ ଯେପର୍ଯ୍ୟନ୍ତ ପ୍ରେମ ଅଛି, ସେପର୍ଯ୍ୟନ୍ତ ହିଁ ଏହି ସଂସାର ଅଛି। ଯେପର୍ଯ୍ୟନ୍ତ ସ୍ୱାର୍ଥୀ ନ ହୋଇଛ, ସେପର୍ଯ୍ୟନ୍ତ ପ୍ରେମର ଆୟୁଷ ଥାଏ। ଯେପର୍ଯ୍ୟନ୍ତ ପ୍ରେମରେ ଅଧିକାର ସାବ୍ୟସ୍ତ କରାଯାଇ ନଥାଏ, ସେପର୍ଯ୍ୟନ୍ତ ପ୍ରେମରେ ପ୍ରସନ୍ନତା ଥାଏ। ଭଲା, ଯେଉଁଥିରେ ଦୁଃଖ ଅଛି ସେଠି ପ୍ରେମ ହିଁ କ'ଣ? ପ୍ରେମରେ ପାଇବା ନାମକ କୌଣସି ଶବ୍ଦ ନଥାଏ। ଏହିସବୁ ଭିତରେ ପ୍ରେମ, ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିରେ ପରିପୂର୍ଣ୍ଣ ଏକ ସୁନ୍ଦର ପାରିବାରିକ କାହାଣୀକୁ ମୁଁ ମୋ କଥା ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଅଛି। ଅଗନା ଅଗନି ବନସ୍ତ। ବନସ୍ତ ମଧ୍ୟରେ ଏକ ସୁନ୍ଦର ବୃକ୍ଷ, ଯେଉଁଥିରେ ବାସ କରନ୍ତି ତିନୋଟି ପକ୍ଷୀ, ଜଣେ ବାପା, ମା ଏବଂ ତାଙ୍କର ଅତି ଗେହ୍ଲା ଏବଂ ପ୍ରିୟର ଛୁଆ, ଯାହାର ନାମ କୁନି ପ୍ରେମ। ଭଗବାନଙ୍କ ଆଶୀର୍ବାଦରେ ସେହି ତିନୋଟି ପକ୍ଷୀ ସବୁ ଦୁଃଖ କଷ୍ଟ, ବାଧାବିଘ୍ନ ପରେ ମଧ୍ୟ ଖୁବ୍ ଆନନ୍ଦରେ ନିଜର ମୂଲ୍ୟବାନ ସମୟଗୁଡ଼ିକୁ ଅତିବାହିତ କରନ୍ତି। ସେମାନେ ସେମାନଙ୍କ ପରିବାରର ଲୋକମାନଙ୍କ ଠାରୁ ନିଜେ ହିଁ ଦୂରେଇ ଯାଇଛନ୍ତି, କାରଣ ସେମାନେ ଅନ୍ୟମାନଙ୍କ ଭଳି ସ୍ୱାର୍ଥବାଦୀ, ମନ୍ଦବୁଦ୍ଧି ଏବଂ ବିଶ୍ୱାସଘାତୀ ନୁହନ୍ତି। ସେମାନେ ତ ଭଗବାନଙ୍କ ଆଶିଷର ତ୍ରିଶାଖା ବେଲପତ୍ର ପରି, ଯାହାର ଗୋଟିଏ ପାଖୁଡ଼ା ବିନା ସମ୍ପୂର୍ଣ୍ଣ ତ୍ରିଶାଖା ମୂଲ୍ୟହୀନ ଅଟେ। ବାପା ଏବଂ ମା ପକ୍ଷୀ ସବୁବେଳେ ଦୂରକୁ ଯାଆନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ବାପା ମାଆଙ୍କର ସବୁବେଳେ ଗୋଟିଏ ହିଁ ସ୍ୱପ୍ନ, ନିଜର ଅତି ଆଦରର କୁନି ପ୍ରେମ କିପରି ସଫଳତାର ଶୀର୍ଷରେ ସମ୍ମାନର ସହିତ ଛିଡ଼ା ହେବ, ନିଜ ଡେଣାରେ ନିଜେ ଉଡ଼ିବ। ଭଗବାନ ଏବଂ ନିଜ ବାପା ମାଆଙ୍କ ବ୍ୟତୀତ କୁନି ପ୍ରେମ କାହାରିକୁ ବି ବେଶୀ ବିଶ୍ୱାସ କରେ ନାହିଁ, କାରଣ ଯେତେବେଳେ ନିଜ ଲୋକମାନେ ନିଜର ନୁହନ୍ତି, ସେଠାରେ ଅନ୍ୟ କୌଣସି ଜିନିଷର ପ୍ରଶ୍ନ ହିଁ କ'ଣ ଉଠୁଛି? ଏମିତି ବହୁତ ବାଧାବିଘ୍ନ, ଝଡ଼ ପବନକୁ ସହି ଆନନ୍ଦ ଏବଂ ବିଷାଦ ମଧ୍ୟରେ ତିନି ପକ୍ଷୀ ଖୁବ୍ ଭଲରେ ରହୁଥିଲେ। ପରନ୍ତୁ ଆଜିର ଦୁନିଆରେ କେହି ବି ଅନ୍ୟର ଖୁସିରେ ଖୁସି ଅନୁଭବ କରନ୍ତି ନାହିଁ, ବରଂ ଅନ୍ୟମାନେ ଦୁଃଖ କଷ୍ଟରେ ରହିଲେ ସେମାନଙ୍କୁ ଭଲ ଲାଗେ ଏବଂ ଖୁସି ଲାଗେ। ତେଣୁ ଏହି ତିନି ପକ୍ଷୀ ସେମାନଙ୍କ ଭାବନାଠାରୁ ବଞ୍ଚିଥାନ୍ତେ ବା କିପରି? ବନସ୍ତ ଭିତରେ ଥିବା ଅନ୍ୟ ପକ୍ଷୀମାନେ ସେହି ତିନି ପକ୍ଷୀଙ୍କୁ ଈର୍ଷା କରନ୍ତି ଯେ ଏତେ ଦୁଃଖ କଷ୍ଟ ପରେ ମଧ୍ୟ ଏମାନେ ଏତେ ଖୁସିରେ ଏକତାର ସହିତ ବଞ୍ଚିପାରୁଛନ୍ତି କିପରି? ସମସ୍ତେ ସେମାନଙ୍କୁ ହୀନିମାନ ଦେଖନ୍ତି, କାରଣ ସେ ପକ୍ଷୀ ତିନୋଟିର ରଙ୍ଗ କଳା। ପରନ୍ତୁ ଭଗବାନଙ୍କ ସୃଷ୍ଟି ତ ବଡ଼ ବିଚିତ୍ରମୟ। ସେ ଯେପର୍ଯ୍ୟନ୍ତ ଇଶାରା ନ ଦେଇଛନ୍ତି, ସେପର୍ଯ୍ୟନ୍ତ ଗଛରୁ ପତ୍ରଟିଏ ମଧ୍ୟ ଝଡ଼ି ନଥାଏ। ତେଣୁ ସେହି ତିନୋଟି ପକ୍ଷୀ ଯିଏକି ଭଗବାନଙ୍କୁ ନେଇ ବଞ୍ଚି ଆସିଛନ୍ତି, ତାଙ୍କୁ ଭଗବାନ ଏତେ ସହଜରେ ଛାଡ଼ିବେ ବା କିପରି? ଭଗବାନଙ୍କ ମାୟା କେହି ବି ବୁଝିପାରନ୍ତି ନାହିଁ ଏବଂ ସିଏ ଯାହା ସହିତ ଅଛନ୍ତି ତା'ର ହାରିବାର ପ୍ରଶ୍ନ ହିଁ ଉଠିନଥାଏ। କେବଳ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିଥାଏ। ସମୟ ହିଁ ସବୁଠାରୁ ବଳବାନ। ଏହିଭଳି ଦିନ ପରେ ଦିନ ବିତି ଚାଲିଥାଏ। ଶେଷରେ ସମୟର ଅନ୍ତ ଘଟିଲା। ଜଳବାୟୁର ପରିବର୍ତ୍ତନ ଘଟିଲା। ଋତୁରାଜ ବସନ୍ତ ଭୂପୃଷ୍ଠରେ ଅବତୀର୍ଣ୍ଣ କଲେ। ନିଜର ଶୀତଳତାରେ ପ୍ରେମର ଆବିଷ୍କାର କଲେ। ଆଃ, କି ରୋମାଞ୍ଚକର ଋତୁ ଇଏ! ମନରେ ପ୍ରେମର ସମ୍ଭାର। ସବୁଜିମା ଭରା ବନସ୍ତରେ ଅତି ସୁନ୍ଦର ସଙ୍ଗୀତ କୁଆଡ଼ୁ କେଜାଣି ଭାସି ଆସିଲା, କୁ କୁ କୁ। ସବୁଜମା ଭରା ବନରେ ଶୋଭାବର୍ଦ୍ଧନ କରୁଥିଲା ଏହି କୁହୁତାନ। ସଭିଙ୍କ ମନରେ ଭରି ଉଠୁଥାଏ ଶାନ୍ତି ଓ ସ୍ନେହର ଲହରୀ। ବନରେ ଥିବା ସମସ୍ତ ପକ୍ଷୀ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଖୋଜି ବୁଲିଲେ ସେହି କୁହୁତାନର ମୁଖ୍ୟ ସ୍ଥଳୀ କୋଉଠି। ଶେଷରେ ପକ୍ଷୀମାନେ ସ୍ତମ୍ଭୀଭୂତ ହୋଇ ଦେଖିଲେ, ଇଏ କ'ଣ ହେଉଛି? ଯାହାକୁ ଆମେ କଳା ରଙ୍ଗ ବୋଲି ଭାବି ବେଖାତିର ହୀନିମାନ ଦେଖି ଆସୁଥିଲେ, ସିଏ ହିଁ ହେଉଛି ଏହି କୁହୁତାନର ସ୍ରଷ୍ଟା। ହଁ, ସେହି ତିନି ପକ୍ଷୀ ହିଁ ଥିଲେ ସେହି କୁହୁଗାନର ଗାୟକ ଓ ଗାୟିକା। ସେହି ସମୟରେ ହିଁ ସେହି ତିନି ପକ୍ଷୀଙ୍କର ଅପେକ୍ଷାର ଅନ୍ତ ଘଟିଲା। ସଫଳତାର ସ୍ୱାଦ ଚାଖିଲେ ସେମାନେ ଏବଂ ନିଜ ସଫଳତାକୁ କୁହୁତାନରେ ଅନ୍ୟ ପକ୍ଷୀମାନଙ୍କ ପାଖରେ ପହଞ୍ଚେଇ ଦେଲେ। ସେତେବେଳକୁ ବନସ୍ତର ଅନ୍ୟ ପକ୍ଷୀମାନଙ୍କର ମୁଣ୍ଡ ଲାଜରେ ତଳକୁ ହୋଇଯାଉଥାଏ। ସେମାନେ ପୂର୍ବରେ ଏହି ତିନି ପକ୍ଷୀଙ୍କୁ ହତାଦର ଏବଂ ଅବହେଳିତ କରିଥିଲେ। ଯେଉଁମାନେ କି ସେହି ତିନି ପକ୍ଷୀ ଦିନେ ଦୃଷ୍ଟିରେ ଦେଖୁଥିଲେ ଏବଂ ହୀନ ମନେ କରୁଥିଲେ, ସେମାନଙ୍କ ମୁଣ୍ଡ ଆଜି ଲଜ୍ଜାରେ ତଳକୁ ହୋଇଯାଇଥିଲା। ସେହି ତିନି ପକ୍ଷୀଙ୍କର କୁହୁତାନ ହିଁ ଥିଲା ତାଙ୍କ ଜନ୍ମର ଏକ ଲୁକାୟିତ କଳା। ସେମାନଙ୍କ ରଙ୍ଗ ସିନା କଳା ଥିଲା, କିନ୍ତୁ ତାଙ୍କ ଭିତରେ ଏକ ଭିନ୍ନ ଧରଣର ପ୍ରତିଭା ମଧ୍ୟ ଲୁକାୟିତ ହୋଇ ରହିଥିଲା, ଯାହାକି ଠିକ୍ ସମୟରେ ନିଜର କର୍ମନିଷ୍ଠା ଏବଂ ଅପେକ୍ଷା, ତା ସହିତ ଭଗବାନଙ୍କ ଆଶିଷରେ ବାହାରକୁ ସଫଳତା ରୂପରେ ରୂପାୟନ ହେଲା। ସେହି ତିନୋଟି ପକ୍ଷୀ ଥିଲେ ତିନୋଟି କୋଇଲି, ଭଗବାନଙ୍କ ପାଖରେ ସମର୍ପିତ। ଭଗବାନଙ୍କର ଏହା ଏକ ଚମତ୍କାର ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେବେ ଅନ୍ୟମାନଙ୍କୁ ଛୋଟ ଭାବିବା ଉଚିତ ନୁହଁ। କାରଣ କିଏ ଜାଣିଛି କେତେବେଳେ ଧୈର୍ଯ୍ୟ, କର୍ମ ଏବଂ ସମର୍ପଣ ଦ୍ୱାରା କାହା ଜୀବନରେ ଚମତ୍କାର ସୃଷ୍ଟି ହେବ, ତାହା ଆମେ ଜାଣିନାହେଁ। ତେଣୁ ସଦାସର୍ବଦା ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସି ବାଣ୍ଟିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏତିକିରେ ରହୁଛି। ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ ଦ୍ୱାରା ଜଣେଇବେ ଭିଡ଼ିଓଟି କିପରି ଲାଗିଲା। ଧନ୍ୟବାଦ, ନମସ୍କାର।